ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଅଛୁ ପୁନେରେ। ଚାଲନ୍ତୁ ଯିବା ଗୋଟେ ବହୁତ ଫେମସ୍ ଟେମ୍ପଲ, ଯୋଉଟାକି ପୁନେରେ ଅବସ୍ଥିତ, ଗଣେଶ ଟେମ୍ପଲ। ଚାଲନ୍ତୁ, ଡେରି ନାଇଁ କରି ଜଲ୍ଦି ଯିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ, ଏହି ମନ୍ଦିରଟି ମହାରାଷ୍ଟ୍ରର ପୁନେ ସିଟିରେ ଅବସ୍ଥିତ। ମନ୍ଦିରଟିର ନାଁ ଶ୍ରୀମଦ୍ ଦଗଡ଼ୁଶେଠ ହାଲୱାଇ। ମନ୍ଦିରଟି ଦେଖନ୍ତୁ, ବାହାରକୁ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରଟି ଭକ୍ତମାନେ ଭିତରୁ ବି ଦର୍ଶନ କରିପାରିବେ। ବାହାରେ ବି ଦେଖନ୍ତୁ, ଗୋଟେ ୱିଣ୍ଡୋ ରଖାଯାଇଛି, ଯେଉଁଥିରେ କି ଭକ୍ତମାନେ ବାହାରେ ଠିଆ ହେଇକି ବି ଦର୍ଶନର ସୁବିଧା ଉପଲବ୍ଧ କରିପାରିବେ। ଦେଖନ୍ତୁ, ବାହାରୁ ବି ମନ୍ଦିରରେ ଠାକୁର କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଆସନ୍ତୁ ଜାଣିବା ମନ୍ଦିରର ଷ୍ଟୋରି। 1893 ମସିହାରେ ଦଗଡ଼ୁଶେଠ ହାଲୱାଇ ନାମକ ଜଣେ ମିଠା ବେପାରୀ ଏହି ମନ୍ଦିରର ପ୍ରତିଷ୍ଠା କରିଥିଲେ। ଭାରତରେ ସେହି ସମୟରେ ପ୍ଲେଗ୍ ରୋଗ ଚାଲିଥିଲା। ତ ସେହି ଟାଇମ୍ରେ ତାଙ୍କର ପୁତ୍ର, ଗୋଟିଏ ବୋଲି ସନ୍ତାନ, ଯାହାର କି ମୃତ୍ୟୁବରଣ ହୋଇଥିଲା ସେହି ରୋଗରେ, ତାଙ୍କ ପୁଅର ସ୍ମୃତିରେ ତାଙ୍କ ଗୁରୁଙ୍କ ଆଦେଶରେ ଏହି ମନ୍ଦିର ସେ ପ୍ରତିଷ୍ଠା କରିଥିଲେ। ଠାକୁରଙ୍କ ମୁକୁଟ 9 କିଲୋ ସୁନାରେ ତିଆରି ହୋଇଅଛି ଆଉ ଠାକୁରଙ୍କ ଦେହରେ 8 କିଲୋ ସୁନାର ପ୍ରୟୋଗ କରାଯାଇଅଛି। କୁହନ୍ତି କି ଏହି ମନ୍ଦିରକୁ ଯିଏ ବି ଆସନ୍ତି, ଯାହା ବି ମନସ୍କାମନା ରଖନ୍ତି, ତାହା ବହୁତ ଜଲ୍ଦି ପୂରଣ ହୋଇଥାଏ। ମନ୍ଦିର ବାହାରେ ସବୁ ପ୍ରକାର ଭୋଗ ସାମଗ୍ରୀ ମିଳିଯିବ। ତ ସେଇଠୁ ଆମେ ସବୁ ଭୋଗ ସାମଗ୍ରୀ ନେଇଥିଲୁ। ଯେହେତୁ ଗଣେଶଙ୍କର ବହୁତ ପସନ୍ଦ ମିଠା ମୋଦକ, ତ ଏଠି ବହୁତ ମିଠା ଦୋକାନ ବି ଅଛି। ତ ସେଇଠୁ ଆମେ ଗୋଟେ ପ୍ୟାକେଟ୍ ମୋଦକ ନେବି ନେଇଥିଲୁ ଭୋଗ ପାଇଁ। ତ ଏସବୁ ନେଇକି ଆମେ ମନ୍ଦିର ଭିତରକୁ ଯାଇଥିଲୁ। ମନ୍ଦିର ଭିତରେ ଧାଡ଼ିର ସୁବିଧା ରହିଛି। କୌଣସି ପ୍ରକାର ଠେଲାପେଲା ନାହିଁ। ତ ବହୁତ ଶାନ୍ତି ଶୃଙ୍ଖଳାରେ ଆପଣ ଦର୍ଶନ କରିକି ବି ଆସିପାରିବେ। ତ ଆମେ ବି ଯାଇଥିଲୁ ଧାଡ଼ିରେ। ବର୍ତ୍ତମାନ ଆମେ ମନ୍ଦିରର ପୁରା ଭିତରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ମନ୍ଦିରର କେମିତି ଚାରିପାଖେ କେମିତି ଅଙ୍ଗୁରରେ ଡେକୋରେସନ୍ କରାହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଠାକୁର ବି ପୁରା ଅଙ୍ଗୁରରେ ସଜେଇ ହେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଠାକୁର ବି ବହୁତ ପାଖରୁ ଦେଖାହେଲେ ଆଉ ଏତେ ଶାନ୍ତି ଲାଗୁଛି ଠାକୁରଙ୍କୁ ଦର୍ଶନ କରିକି। ଏବେ ଆମେ ଟପ୍ ଫ୍ଲୋର୍କୁ ଯାଇଥିଲୁ, ଯେଉଁଠିକି ଭକ୍ତମାନଙ୍କ ପାଇଁ ସୁବିଧା ରହିଛି ପ୍ରାର୍ଥନା କରିବାକୁ। ବସିକି ସମସ୍ତେ ଦେଖନ୍ତୁ କେମିତି ପ୍ରାର୍ଥନା କରୁଛନ୍ତି। ତଳେ ବି ଗୋଟେ ହାଫ୍ ସେକ୍ସନ୍ ରଖାହେଇଛି, ଯେଉଁଠି ଭକ୍ତମାନେ ବସିକି ପ୍ରାର୍ଥନା କରୁଛନ୍ତି। ଆମେ ବି ଏଇଠି କିଛି ସମୟ ବସିକି ଠାକୁରଙ୍କୁ ପ୍ରାର୍ଥନା କରିଥିଲୁ। ମନ୍ଦିରରେ ସବୁବେଳେ ଗଣେଶଙ୍କ ଭଜନ ବାଜୁଥାଏ, ତ ସେଥିପାଇଁ ବହୁତ ମନକୁ ଶାନ୍ତି ମିଳିଥାଏ ଆଉ ବହୁତ ପଜିଟିଭ୍ ଏନର୍ଜି ମିଳେ, ଯେତେବେଳେ ଏହି ମନ୍ଦିରକୁ ଆମେ ଆସିଥାଉ ଦର୍ଶନ ପାଇଁ। ଆମର ତ ଦର୍ଶନ ବହୁତ ଭଲ ଭାବରେ ହୋଇଗଲା ଆଉ ଆମେ ଏବେ ଏକ୍ଜିଟ୍ କରିଯାଇଛୁ ମନ୍ଦିର ଭିତରୁ। ଧନ୍ୟବାଦ ସମସ୍ତଙ୍କୁ ଆମର ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଥିବାରୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।